ସରକାର ହଲିବାର ନାଁ ନେଉନାହାନ୍ତି, ବାଁ ପାଇଁ ଉଡ଼େଇ ଦେଉଛନ୍ତି, ବାଁ ପାଇଁ ଅଣଦେଖା କରାଯାଉଛି। ଅହଙ୍କାର ଏ ସରକାର ନା ପ୍ରକୃତରେ ସରକାରଙ୍କୁ ଲାଗୁଛି ଯେ ସେଇଭଳି କିଛି ହେଇନାହିଁ। କଥା ହେଉଛି ଶିରନାସ୍ତି ଶିରପୀଡ଼ା। ଶ୍ରଦ୍ଧେୟ ଅପୂର୍ବ ବାବୁ, ଗୋଟିଏ କଥା ହେଲା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣର ସ୍ୱାର୍ଥକୁ ଗୁରୁତ୍ୱ ଦେବା ହେଉଛି ବିଧେୟ। ମାତ୍ର ଯେତେବେଳେ ଗଣ ମତଟି ବଜାରର ପଣ୍ୟ ହୁଏ, ସେଇ ପଣ୍ୟକୁ କ୍ରୟ କରିଥିବା ଏକ ବ୍ୟବସ୍ଥା ଗଣମତକୁ କାହିଁକି ସମ୍ମାନ ଦେବ? ଏକ। ଦ୍ୱିତୀୟ କଥା ହେଲା, ଏବେ ୟା ପୂର୍ବରୁ କୁହାଉଥିଲା ସ୍ୱଚ୍ଛ ଶାସନ। ସ୍ୱଚ୍ଛ ଶାସନଟା କେବେ ଥିଲା? ଯଦି ଆଜି ଆମେ ଦେଖୁଛେ ଗୋଟେ କାର୍ଯ୍ୟାଳୟର ଗୋଟେ ୱାଚମ୍ୟାନ ଘରୁ ପାଞ୍ଚ କୋଟି ବାହାରୁଛି, ଯଦି ଗୋଟେ ହାବିଲଦାର ଘରୁ କୋଟି କୋଟି ଟଙ୍କା ବାହାରୁଛି, ଆପଣ ଦେଖିଲେ ଗୋଟେ ପାଠକ ନା ମଧ୍ୟ ବ୍ୟକ୍ତିରୁ ନଅ ପଏଣ୍ଟ ନଅ କୋଟି ପଚାଶ ଲକ୍ଷ ବାହାରିଲା। ଆଜି ଗୋଟେ କନିଷ୍ଠ ଯନ୍ତ୍ରୀରୁ ହେଇଥିବା ବ୍ୟକ୍ତିଟିଏ ତା ଭିତରୁ ବାହାରୁ ବାହାରିଲାଣି 15 କୋଟି ଟଙ୍କା। ଆଚ୍ଛା, ଯଦି ଏ କ୍ଷମତା ପୋଖରୀର ମୀନମାନଙ୍କର ସମ୍ପତ୍ତି ଏତେ, ବାଳିଆ ଶେଉଳ ରୋହି ଏମାନଙ୍କର କେତେ, ତାହେଲେ ସ୍ୱଚ୍ଛ ଶାସନର ନମୁନା କ'ଣ? ମୁଁ ବୁଝିପାରୁନି। ଦ୍ୱିତୀୟ କଥା ହେଲା, ମୋର କଂଗ୍ରେସ ବନ୍ଧୁ କହୁଥିଲେ ପ୍ରବକ୍ତା ଯେ ଧୃତରାଷ୍ଟ୍ର, ତାହେଲେ ଧୃତରାଷ୍ଟ୍ର ଅନ୍ଧ ହେଇକି ବସିଥିଲେ, ଆଉ ଯେତେ ଦ୍ରୋଣାଚାର୍ଯ୍ୟଠୁ ଆରମ୍ଭ କରି ଭୀଷ୍ମମାନେ ବସିଥିଲେ, ସେମିତି ଇଏ ଯେତେବେଳେ ଚାଲିଛି ବିରୋଧୀ ଦଳମାନେ ଯେଉଁମାନେ ଅଛନ୍ତି, ଭୀଷ୍ମ ଦ୍ରୋଣାଚାର୍ଯ୍ୟ ଶୈଲ୍ୟ କୃପାଚାର୍ଯ୍ୟମାନେ ଏମାନଙ୍କ ନିରବ ହେଇ ବସିନାହାନ୍ତି। କଥାଟା ହେଉଛି ଗୋଟିଏ ଛବିରାଣୀ ଘଟଣାଟା ଓଡ଼ିଶାର କ୍ଷମତା ରାଜନୀତିକୁ ଏପ୍ରସଣ କରିଦେଲା। 1999 ମସିହାର ଅଞ୍ଜନା ଧର୍ଷଣଟି ଗୋଟିଏ ଦଳକୁ, କଂଗ୍ରେସ ଦଳ ବା ପ୍ରତିଷ୍ଠିତ ଦଳ, ବହୁ ପୁରୁଣା ଦଳ, ତାକୁ କ୍ଷମତାରୁ ଦୂରେଇକି ରଖିଛି। ତା ପଛରେ କାରଣ କ'ଣ କୁହାଯାଏ? ଲୋକେ ସମ୍ବେଦନଶୀଳ ଥିଲେ ଏବଂ ବିରୋଧୀ ପାରଙ୍ଗମ ଥିଲେ। ଏବେ ବିରୋଧୀ ପାରଙ୍ଗମ ନୁହନ୍ତି କି ନା ଲୋକେ ସମ୍ବେଦନଶୀଳ ନୁହନ୍ତି? କେବଳ ମମିତା ଘଟଣା ନୁହେଁ, ପୂର୍ବରୁ କୁନ୍ଦୁଲି ଛବିରାଣୀ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସି ତା ସତ୍ତ୍ୱେ ସରକାର ଉପରେ କୌଣସି ପ୍ରଭାବ ନାହିଁ। ତାର କାରଣ ହେଲା ଅପୂର୍ବ ବାବୁ, ତାର କାରଣ ଦୁଇଟି। ଆଗେ ଯେଉଁ କଥାଟି କହିଲେ, ଦୁର୍ବଳ ବିରୋଧୀ ଦଳ, ଏବଂ ଦ୍ୱିତୀୟଟି ହେଲା ସମ୍ବେଦନବିହୀନ ଜନମତ। କାରଣ ଆପଣ ଦେଖନ୍ତୁ, ପ୍ରତିନିୟତ ଆପଣ ଏହା ପୂର୍ବରୁ କହିଥିଲେ, ଆପଣ ମାନେ ଗୋଟିଏ ତିନିଟି ଘଟଣାଟି 80-90 ଦଶକରେ ପ୍ରଭାବିତ କରିଥିଲା, ଗୋଟିଏ ଛବିରାଣୀ, ଗୋଟିଏ ବିଳାସୁଣୀ ଏବଂ ଗୋଟିଏ ହେଲା ଅଞ୍ଜନା। କିନ୍ତୁ ଏଇ ଯେଉଁ ବିଗତ 2 ଦଶନ୍ଧିରେ ପ୍ରତିନିୟତ ତ ହେଉଛି, କେତେ କେଉଁ ଗୋଟିଏ ଦଣ୍ଡିତ ପାଇଲାଣି? ଇତିଶ୍ରୀଟି ବେବିନାଠୁ ଆରମ୍ଭ କରି ପରୀଠୁ ଆରମ୍ଭ କରି କୁନ୍ଦୁଳି ପୀଡ଼ିତାଠୁ ଆରମ୍ଭ କରି ଆଜିର ଘଟଣା ପର୍ଯ୍ୟନ୍ତ, ତାହେଲେ ଆମେ ଆପଣ ବହୁ ଅପରାଧୀ ବର୍ତ୍ତମାନଙ୍କ ମତରେ ନାହାନ୍ତି। ବର୍ତ୍ତମାନ ଆମର କ'ଣ ଏଇଟା ଗୋଟେ ଓଡ଼ିଶାରେ ପ୍ରକୃତରେ କ'ଣ ଗଣତାନ୍ତ୍ରିକ ଶାସନ ଚାଲିଛି? ଏକ ଅମରତାନ୍ତ୍ରିକ ଶାସନ। କାଲି ପରେ ଆମେ ଦେଖିଲେ ନେରେଡ଼ି ପାଇଁ ଆସିଥିଲେ ରେଡ଼ି, ଆମର ମଧ୍ୟ ପୂର୍ବ ପ୍ରସ୍ତୁତି ନାହିଁ, ଆମର ପରା କୌଣସି ପ୍ରକାର ନଥିପତ୍ର ସଂଗ୍ରହ ନକରି ଆମେ ଯେଉଁଟା ମୁଖ୍ୟ ପ୍ରସଙ୍ଗ, ସୀମା ନାହିଁ, ଭାଷା ନାହିଁ, ଏ କଥା ନ କରିକିରି ଆମେ ତାଙ୍କର ସ୍ୱାର୍ଥ ପାଇଁ ଆମର ଆଲୋଚନା ହେଉଥିଲା। ତେଣୁ ଗୋଟେ ଶାସନ ବ୍ୟବସ୍ଥା ଓଡ଼ିଶାରେ ଅଛି କେଉଁଠି? ତାହେଲେ ଶିରନାସ୍ତି ଶିରପୀଡ଼ା ନ୍ୟାୟରେ କଥା, ଆମେ ତ ଗୋଟିଏ ଶବ୍ଦରେ ସମସ୍ତେ ଖୁସି, ଆପଣମାନେ ଖୁସି ତ? ଆମେ ତ ଖୁସି, ଆଉ କ'ଣ ଅସୁବିଧା ଅଛି? ଆମ ଖୁସିଟା ବର୍ତ୍ତମାନ ବଜାରର ପଣ୍ୟ, ଆମେ କେତେ କ'ଣ ନେଲେ, ଅନ୍ତୁଡ଼ି ଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା ନେଇକିରି, ମମତା ଜୋତା ଛତା ନେଇ ଆମେ ଯଦି ଖୁସି, ତାହେଲେ ଶାସନ ଖୁସି।